ହଁ ନିଶ୍ଚିତ ଭାବରେ ପୁଲବ ବାବୁ ଯେଉଁ ପଏଣ୍ଟସ୍ ଗୁଡ଼ାକ କହିଲେ ସେ ପଏଣ୍ଟସ୍ ଗୁଡ଼ାକ ନିଶ୍ଚିତ ଭାବରେ ସେହି ପଏଣ୍ଟସ୍ ଗୁଡ଼ାକ ଦିଗରୁ ହିଁ ଏଇ ନିର୍ବାଚନକୁ ମାନେ ବିଶ୍ଳେଷଣ କରିବାର ଆବଶ୍ୟକତା ରହିଛି ଏବଂ ଯେଉଁ ଯେଉଁ ପଏଣ୍ଟ ସବୁ ଉଠାଇଲେ ସେ ନିଶ୍ଚିତ ଭାବରେ ସେସବୁ ପଏଣ୍ଟ ଗୁଡ଼ାକ ବହୁତ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟସ୍ ଖାଲି ଗୋଟିଏ ଜିନିଷ ଅଧିକ ମୁଁ କହିବି ସେ ପଏଣ୍ଟ ସାଙ୍ଗରେ ମୁଁ ସମ୍ପୂର୍ଣ୍ଣ ସହମତ ଅନ୍ୟ ଯେଉଁ ଜିନିଷ ହେଉଛି ସେଇଟା ହେଉଛି ଯେ ବିଭିନ୍ନ ନିର୍ବାଚନ ମଣ୍ଡଳୀ ସହିତ ଗୋଟେ ବ୍ରଡ଼୍ ପରସ୍ପେକ୍ଟିଭ୍ ସେ ରଖିଲେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ଯେ ନିର୍ବାଚନରେ ଆପଣଙ୍କର ଗୋଟେ ତ ହେଉଛି ଯେ ନିର୍ବାଚନ ମଣ୍ଡଳୀ ୱାଇଜ୍ আপনার তাঁকর যে সমস্যা বি গোটে ভূমিকা গ্রহণ করে এবং দ্বিতীয় প্রার্থী কি অইটা মধ্য গোটে ভূমিকা গ্রহণ করে এই দুইটা গোটে মুখি অ্যাড করা চাহবি গোটে জিনিস হোক যে নিশ্চিত ভাবে বিজু জনতা দল রুলিং পার্টি অং এই নির্বাচন সে কোর্ সেটা জিনিস তাঁর সাথে আছে গোটে হচ্ছে যে মুখ্যমন্ত্রী না ভোট

देचंते तेरो तंकरो माने सही ने रे अपनों का जो निर्वाचन मंडली रे आ, जो परसेंटेज ऑफ पुलिंग है ची महिला कित्ते पो कित्ते भोट तंगो एवं महिला मन जो स्वयं सहायक गुस्तियों ची तांकर कित्ते दूर सिटी से, से माने प्रभाव ପକାଇବାରେ ସକ୍ଷମ ହୋଇଛନ୍ତି ସେଇଟା ମଧ୍ୟ ଏଥିରୁ ନିଶ୍ଚିତ ଭାବରେ ଜଣାପଡ଼ିବ ଦ୍ୱିତୀୟରେ ଆପଣଙ୍କର ସେଠି ଖାଲି ଗୋଟିଏ କଥା ଆପଣଙ୍କ ଆଲୋଚନା ଆମେ କରିପାରିବା ବୋଧହୁଏ ଧାମନଗରରେ ବିଜେଡ଼ି ଆପଣ ଯେଉଁ କଥା କହିଲେ ତାକୁ ଏକ୍ସପେରିମେଣ୍ଟକୁ ନେଇଛି ବିଜୁ ଜନତା ଦଳ ଚବିଶ ମସିହା ନିର୍ବାଚନ ଆସିଲା ବେଳକୁ ବାଇଶ ବର୍ଷରେ ସରକାର ଥିବା ଦଳର ଅନେକ ଦାବିଦାର ଗୋଟିଏ ବିଧାନସଭାରେ ରହିବେ ଆଶା କରାଯାଉଥିଲା ଯେତେବେଳେ ବିଜେଡ଼ି ପ୍ରାର୍ଥୀ ଚୟନ କରିଲା ଦୁଇ ଜଣଙ୍କ ନାଁ ପ୍ରମୁକ୍ତ ଚର୍ଚ୍ଚା ହେଉଥିଲା ଜଣେ ରାଜୁ ଦାସ ଯିଏ ପ୍ରାର୍ଥୀ ହୋଇଛନ୍ତି ଆଉ ଜଣେ ମୁକ୍ତିକାନ୍ତ ମଣ୍ଡଳ ଇଏ ଧାମନଗର ନିର୍ବାଚନ ମଣ୍ଡଳୀର ଦୁଇ ଜଣ ବିଜୁ ଜନତା ଦଳର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଆଙ୍କୁ କ୍ୟାଣ୍ଡିଡେଟ୍ କରିବେ ନା ତାଙ୍କୁ କ୍ୟାଣ୍ଡିଡେଟ୍ କରିବେ ବିଜେଡ଼ି ଏଥର ବଡ଼ ନିର୍ଣ୍ଣୟ ନେଲା ଏ ଦୁଇ ଜଣଙ୍କ ଭିତରୁ କାହାକୁ କରିବନି ଜଣେ ମହିଳାକୁ କରିବ ବୋଧହୁଏ ବିଜୁ ଜନତା ଦଳ ପାଖରେ ବିଶ୍ୱାସ ଥିବ ଯେ ଆମେ ମହିଳାଙ୍କୁ କ୍ୟାଣ୍ଡିଡେଟ୍ କରିକି ଏଇ ଯେଉଁ ପାରମ୍ପାରିକ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ଆଙ୍କ ଭିତରୁ ଜଣେ ଯଦି ଦଳ ସାଙ୍ଗରେ ହଷ୍ଟାଇଲ୍ ହେଇଯାଉଛି ତାପରେ ବି ଆମେ ମୁଖ୍ୟମନ୍ତ୍ରୀଙ୍କ ନାଁରେ ମହିଳା ନାଁରେ ଆମେ ନିର୍ବାଚନକୁ ଜିତି ଯାଇପାରିବୁ ଇଏ କଥା କେତେ ସତ କେତେ ମିଛ ଇଏ ନିର୍ବାଚନର ଫଳାଫଳ ତାର ବୋଧହୁଏ ସଙ୍କେତ ଦେବ ଆଉ ବିଜୁ ଜନତା ଦଳକୁ ଆସେସମେଣ୍ଟ କରିବା ପାଇଁ ବି ସହଜ ହେବ ଯେଉଁ ବିଶ୍ୱାସ ତାଙ୍କର ଅଛି ଏ ବିଶ୍ୱାସଟା ଗ୍ରାଉଣ୍ଡରେ ସତ ଅଛି ନା ବିରୋଧୀ ଦଳର ରଣନୀତି ଆଗରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଲଢ଼େଇରୁ ବାହାର କରିଲେ ଫଳ ଖରାପ ହେଉଛି ଆର କ'ଣ ହେବ ପରିଣତି ଇଏ କେତେ ଘଣ୍ଟା ଭିତରେ ବୋଧହୁଏ ସ୍ପଷ୍ଟତା ଆସିବ